ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ଦେଖନ୍ତୁ, ଏଇଟା କଟକରେ 11 ନମ୍ବର ଆଡ଼କୁ ଗୋଟେ ବହୁତ ବଡ଼ ବିଲ୍ଡିଂ ହେଉଛି ଏବଂ ଏବେ କାଠଯୋଡ଼ି ନଦୀରେ ପୁରା ପାଣି ଫୁଲ୍ ହେଇଯାଇଛି। ବିଲକୁଲ ପାଣି ନଥିଲା, କିନ୍ତୁ ଏବେ ପୁରା ପାଣି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ନରାଜ। ଏଇ ନରାଜ ଦେଖିବା ପାଇଁ ଆମେ ଆସିଥିଲୁ। କେତେ ପାଣି! ସମୟ ରୁହେ ଏଠି ପାଣି ରହେନି, କିନ୍ତୁ ବର୍ଷା ଦିନ ଏଠି ପୁରା ପାଣି ଭର୍ତ୍ତି। ଆସନ୍ତୁ, ଦେଖିବା ନରାଜର କିଛି ସୁନ୍ଦର ଦୃଶ୍ୟ। ଦେଖନ୍ତୁ କେତେ ପାଣି। ଏଇଟା ଯେହେତୁ ନରାଜ ବ୍ରିଜଟା ନା, ସେଥିପାଇଁ ଏଠି ବି ଏଇ କ୍ୟାମେରା ଲାଗିଛି। କ୍ୟାମେରା ଲାଗିକି ପାଣି କେତେ କିଲୋମିଟର ହେଉଛି, କେତେ ଲକ୍ଷ କ୍ୟୁସେକ୍ ହେଉଛି ପାଣିଟା, ସେଇଟା ସବୁ ହିସାବ ହେଉଛି। ଦେଖନ୍ତୁ ଭାଇ, କି ସୁନ୍ଦର ଭ୍ୟୁ! କେତେ ପାଣି! ବହୁତ ଲୋକ ବି ଏଠି, ଗୁଡ଼ାଏ ଲୋକ ସବୁ ଏଇଠି ଅଛନ୍ତି, ଯେଉଁମାନେ କି ସବୁ ଆସି ଭିଡ଼ ହୁଏ, ଲୋକ ଦେଖନ୍ତି। କିନ୍ତୁ ଟିକେ ସତର୍କ ରହିକି ଦେଖିବାକୁ ପଡ଼ିବ, ବହୁତ ଇଏ ହୁଏ। ଏବେ ଆମେ ଚାଲିଲୁ ପିକକ୍ ଭ୍ୟାଲି ଦେଖିବା ପାଇଁ, ଯେଉଁଟାକି କଟକ ନରାଜରେ ଅବସ୍ଥିତ। ଏ ହେଉଛି ନରାଜ ଷ୍ଟେସନ। Beautiful nature. ଦେଖନ୍ତୁ, ଆମର କଟକ ସିଦ୍ଧେଶ୍ୱର ଦୃଶ୍ୟ ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। କୋଉଠି କୋଉଠି ବାହାରିବ? ଆଉ ଆମେ ଏବେ ଯାଉଛୁ ଆମେ ପିକକ୍ ଭ୍ୟାଲି ମୟୂର ଦେଖିବା ପାଇଁ। ଦେଖନ୍ତୁ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ପିକକ୍ ଭ୍ୟାଲି, ନରାଜ, କଟକ। ବହୁତ ସୁନ୍ଦର ହେଇଛି ଜାଗାଟା। ଆରେ ତୁ ଫୋନ କର, ତୁ ଘରକୁ ଯାକେ। ଗଭର୍ଣ୍ଣମେଣ୍ଟ ସବୁ ବହୁତ ଭଲ ଇନିସିଏଟିଭ୍ ନେଇଛି। ବହୁତ ସୁନ୍ଦର ଲାଗୁଛି। ଇକୋ ଟୁରିଜିମ୍ ପ୍ଲେସ୍। ଆଉ ଘଣ୍ଟେ ପରେ ସବୁ ଆସିବେ। ଆଉ ଘଣ୍ଟେ ପରେ ସବୁ ମୟୂର ଆସିବେ। ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ମଧ୍ୟ ହେଇଛି। ଏଇ ପାହାଡ଼ରେ ସବୁ ମୟୂର ରହୁଛନ୍ତି, ବୁଲୁଛନ୍ତି। ବହୁତ ସୁନ୍ଦର ହେଇଛି। ଏଇଠି ଆମେ ମୟୂର ସବୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ମୟୂର ସବୁ ଆସନ୍ତି। ଆଉ ଘଣ୍ଟେ ପରେ ସବୁ ଆସିବେ, ଆମେ ଦେଖିବୁ। ଦେଖନ୍ତୁ, ଗୋଟିଏ ମୟୂର ଏବେ ଆସିଛି। ତାଙ୍କର ଆଉ ସମୟ ହେଇନି। ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ତାଙ୍କର ଖାଦ୍ୟର ଟାଇମ୍ ହେଇଯିବ। ତାପରେ ସେ ଆସିବେ, ଆମେ ଦେଖିପାରିବା। ଦେଖନ୍ତୁ, ଏଠି ଗୋଟେ ମୟୂର ଅଛି ଏବଂ ବହୁତ ସୁନ୍ଦର ଲାଗୁଛି ମୟୂରଟି। ଏହିପରି ଅନେକ ମୟୂର ସବୁ ଆସିବେ। ତାଙ୍କ ଖାଇବା ସମୟ ଆଉ ଟିକେ ପରେ ହେବ, ସେମାନେ ଆସିବେ। ଯେହେତୁ ଏଠି ବର୍ଷା ଉଠେଇଲାଣି, ତ ଆମେ ଗୁଡ଼ାଏ ବାଟ ଆସୁଛୁ, ଘରକୁ ଯିବୁ। ସେଥିପାଇଁ ବାଧ୍ୟ ହୋଇ ଘରକୁ ରିଟର୍ଣ୍ଣ କରିଯାଉଛୁ। ଦେଖନ୍ତୁ ଗାଇସ୍, ପାଣିର ରଫ୍ତାର ଦେଖନ୍ତୁ, କେତେ ସ୍ପିଡ଼ରେ ପାଣି ଆସୁଛି। ଏଇଟା ହେଉଛି ଆମ ନରାଜ ବ୍ରିଜ୍। କେତେ ପାଣି ଆସୁଛି ଦେଖନ୍ତୁ। ଟିକେ ଜୁମ୍ କରିଦେଉଛି। ପାଣି ରଙ୍ଗ ପୁରା ମାଟିଆ, ଏତେ ପାଣି। ଏଇଟାକୁ ଦେଖିବାକୁ ଲୋକ ଆସନ୍ତି, କିନ୍ତୁ ଭାରି ସତର୍କ ରହିବାକୁ ପଡ଼ିବ। ଏ ଜୀବନ ବି ପଳେଇଯାଏ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଫେରୁଛୁ ନରାଜ ଘାଟି ଦେଇକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ ଭିଡ଼ିଓ ଦେଖିବା ପାଇଁ।